ନା ପିଲାଟା କିଛି କରେନି, କିଛି କରେନି, ଥଣ୍ଡା ହେଲେ କିଛି କରେନି। ତମେ କଣ କରୁଛ, କଣ ବିକ୍ରି କରୁଛ? ତମେ ଗଧ, ତମେ ତ ସ୍ତ୍ରୀ ଲୋକ। ଗଧ କେମିତି ଡାକୁଛ? ଡାକିଲ କେତେ ଲିଟର? କେତେ ଲିଟର? କେତେ ଲିଟର ବାବରେ କିଏ ନେଇପାରିବେନି। ସୋଲା ଅଧ ସୋଲା ସୋଲା କେତେ? କ୍ଷୀର ପିଇଲେ କଣ ହବ? କାମ କରୁଛି କହୁଥିଲେ, କଣ କଣ କ୍ଷୀର ପିଇଲେ କଣ କାମ କରୁଛି କହିଲି ପରା, ଖସ ନସମ କଫ ଥଣ୍ଡା ଶ୍ୱାସ ଆଉ ଏଇ ଯୋଉ ଛୁଆ ପିଲା ଯାହାର ନଷ୍ଟ ହଉଥିବ ଅନାସି ଦୁବୁଲି। ତାର ଘିଅ ବାହାର କରୁଛ? ଘିଅ ହେଲେ ଅଛି ସୋଲା ପାଞ୍ଚ ଟଙ୍କା, ଘିଅ କେତେ କାଢିବ? ତାଠୁ ଘର ପାଖରେ ନେଇ ଯାଉଛୁ, ଘର ପାଖରେ ଯୋଉ 8 ଦିନ କି 4 ଦିନ କି 5 ଦିନ କି ମାସେ କି ରହୁଛି। ଆଜ୍ଞା ତାର ଗୋଟେ ଆଖି ଫୁଟି ଯାଇଛି ଆଜ୍ଞା, କଣ କରିବା ସେ ପିଲା ଦିନରୁ ଆଉ। ଆଜ୍ଞା ଏତେ ଫଟୋ ତମ ଘର କୋଉଟା? ତମ ଘର କୋଉଟା? ଆଚ୍ଛା, ତମେ କେମିତି ବୁଲି ବୁଲି ବିକ୍ରି କରୁଛ? କେତେ ଦିନ ହେଲାଣି, କେତେ ବର୍ଷ? ଆମେ ପିଲାଦିନରୁ ଆମ ଶାଶୁ ଆମ ଶ୍ୱଶୁରକୁ ଏଇଠି ଆମର ଗିରସ୍ତର ନା ତାଙ୍କେ କହିଲେ, ଆଉ ଆମ ଦିଅର ସମସ୍ତେ ମୋ ଶାଶୁ ଏ ଦିଅନ ବନ୍ଧରେ ବସା କରିକି ରହୁଥାଏ। ହଁ ଆମେ ଦେଢ଼ଶୁର ତାଙ୍କୁ ଭାରି ଯାମୁ, ତାଙ୍କେ ଗଲା ବର୍ଷ ମରିଗଲେ। ଆଜ୍ଞା ଫଟୋ ଲକ୍ଷ୍ୟଟା କାଢିକିରି ରଖିଦିଅ, କିଛି ଅସୁବିଧା ନାହିଁ। ଧଳା କି କଳା କି ନେଳି କି ନାଲି ନାଇଁ, ସେ କ୍ଷୀର ଦୁଇ ବକ୍ଷୀର ନାଇଁ ଦୁଇ କହୁଛ ତ ହେଇଟି ହେଇଟି ଦେଖ। ନାଇଁ ନାଇଁ ଭଗବାନଙ୍କ ବୃତ୍ତି ତମେ ପାଇଛ? ହଁ ପାଇଛୁ, ଭଗବାନଙ୍କର ସାପିଅ, ଆମର ସୀମାଞ୍ଚଳ ମହାପୁରର ସାପିଅ, ବରାହ ରୂପ ହେଇକିରି ଯାରା ସବୁର ଜନ୍ମ ଆମେ ପାଇଥିଲୁ। ଆମର ଏ ଆଳା ଅବଦାନ ଖାଇ ଦେଇଥିଲେ ବୋଲିକିରି ଆମେ ନାଚି ଦେଇଥିଲୁ, ସେ ମା ଆମକୁ ସାପିଅ ଦେଇଦେଲେ ତମେ ଏଇ ଜନ୍ମ ପାଇବ, ଆର ଜନ୍ମରେ ତମେ ଏଇଠି ଘୁଷୁରୀ ଜଗିବ, ଗାଁ ଗାଁକେ ଶିକ୍ଷା କରିବ, ବର୍ଷା କରିବ, ଖାଇବ ମାଗିବ। ଆମ ସାପିଅ ମଧ୍ୟ ତାଙ୍କର ଘା ପୂଜ ପାଣି ବହୁତ ବାହାର ଭଗବାନଙ୍କର। ଆପଣ ଆମ ଶାଶୁ ଶ୍ୱଶୁର କହିବାର, ଆମ ଜେଜେ ଜେଜେମା ଜେଜେ ସାହୁ ଜେଜେ ବାପା ଆମକୁ କହିବାର ଆମେ ଶୁଣିଛୁ। ତମେ ତ ପିଲାଙ୍କୁ ସେଇଟା ଆଜ୍ଞା ଗଧ କ୍ଷୀର, ଗଧ କ୍ଷୀର ଥଣ୍ଡା ନସମ ରୋଗ ବେମାର କଟିବା ଜିନିଷ କଟିବା ଜିନିଷ ହେଲେ ଏତେ କଣ ଖାଇବ? ତମେ ଦୁଇବ ଆଉ କଣ ଏତେ କଣ କହୁଛ? ଏ ଗଧଟା ମୁଁ କିଣିଛି 70-80 ହଜାର ଏଇଟାକୁ ଆଉ କଣ ଖସ ନସମ କଫ ଥଣ୍ଡା ଶ୍ୱାସ ଆଉ ଏଇ ଯୋଉ ଛୁଆ ପିଲା ଯାହାର ନଷ୍ଟ ହଉଥିବ ମୋର ଅନାସି ଦୁବୁଲି। ଆଚ୍ଛା